କମିଶନର ଆସୁଛନ୍ତି ନା ତମେ ପଳେଇ ଯିବ ମାନେ ଏଇଟା ଫୁଲ ମୁଁ ବନେଇଛି। ହେଉଛି ସୁଜନା ଶାଗ ସୁଗାର फ्री। ये भेंडी जोरा नष्ट पूरा केतना नजर पूरा ଆଉ ଯୋଉଠି ଦରକାର ସେ ଲଗେଇବା ଯୋଉଠି ଦରକାର ନାହିଁ ମଝିରେ ମଝିରେ ପୁରାଇ ଦେବ। ଗୋଟେ ଦିଦିକୁ ଯଦି ରେକର୍ଡ ଫେଲ୍ କରିଦେଇଛି ଯାହା ମୋର କେତେ ପଇସା ଅଛି। ତମେ ଗଛ ୟା ନି ଆରେ ମୁଁ